ନାହିଁ ବିଜେପି ସେଠି ଆକ୍ରୋଶମୂଳକ ଭାବେ ୱେଷ୍ଟ ବେଙ୍ଗଲ ଦେଖନ୍ତୁ ମୁମ୍ବାଇ ମହାରାଷ୍ଟ୍ର ଦେଖନ୍ତୁ ଏଡ଼ି ଚଢ଼ାଉ କରୁଛି ଏପଟେ କାଲି ପ୍ରଭାତ ବିଶ୍ୱାସ ସମ୍ପତ୍ତି ମଧ୍ୟ ଆଟାଚ୍ କରୁଛି କାହିଁକି ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ବିଜେପି ଚାହୁଁଛି କରିବା ଦେଖନ୍ତୁ ଯେଉଁମାନେ କ୍ଷମତା ଲୋଭୀ ଯେଉଁମାନେ କ୍ଷମତାକୁ ନିଜ ହାତରେ ସବୁଦିନ ରଖିବା ପାଇଁ ଚାହାନ୍ତି ସେଇମାନେ ଏସବୁ କାମ କରନ୍ତି କିନ୍ତୁ ଜନସାଧାରଣ ପବ୍ଲିକ୍ ସବୁବେଳେ ବୁଝିଛନ୍ତି ଯେ କିଏ ଭଲ କାମ କରୁଛି କିଏ ଖରାପ କାମ କରୁଛି ଏବଂ ରାଜନୀତି ସବୁଦିନ ରହିପାରିବ ନାହିଁ ଯେଉଁମାନେ ଆକ୍ରୋଶମୂଳକ ରାଜନୀତିକୁ ବିଶ୍ୱାସ କରୁଛନ୍ତି ସେଇଟା ଖୁବ୍ କମ୍ ଅଳ୍ପ ଦିନ ମଧ୍ୟରେ ସେ ରାଜନୀତି ସରିଯିବ ଦେଖନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଯୋଜନା କଥା କୁହାଯାଉ ରାଜ୍ୟ ଯୋଜନା କଥା କୁହାଯାଉ ସଫଳତାର ସହିତ ତୃଣମୂଳ ସ୍ତରରେ ରୂପାୟନ ହୋଇପାରୁଛି କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ରହିଛି ଓଡ଼ିଶା ସର୍ବାଙ୍ଗୀନ ଉନ୍ନତି ହେଉ ସାର୍ବଜନୀନ ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ସେମାନେ ପାଆନ୍ତୁ ଏହାକୁ କେହି ଅଟକାଇ ପାରିବେ ନାହିଁ କେହି ବନ୍ଦ କରିପାରିବେ